ଜୟ ଜଗନ୍ନାଥ। ଯେଉଁଦିନ ମୋ ସକାଳଟା 9ଟା ପୂର୍ବରୁ ରହିଯାଏ, ସେଇଦିନ ମୋତେ ମୁହଁ ଧୋଉ ଧୋଉ ଚା କି କଫି ଦରକାର। କଥାରେ ନାହିଁ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ତାପରେ ଆମର ଆସିଯାଇଥିଲା ଗ୍ରୋସରୀ ସାମାନ। ଗ୍ରୋସରୀରେ କିଛି ଆସୁ କି ନ ଆସୁ, ମୋ ପାଇଁ ଦାନ୍ତିକିଲି, ମିକ୍ସଚର୍ ଆଉ ଆଚାରଟା ସବୁବେଳେ ଆସିବା ଦରକାର, ନହେଲେ ଆମ ଘରେ ହୁଏ ତାଣ୍ଡବ। ଆଉ ତାପରେ ମୁଁ ବାହାରି ପଡ଼ିଥିଲି ବ୍ୟାଙ୍କ ଯିବାକୁ। ଆଉ ବ୍ୟାଙ୍କ ଗଲାବେଳେ ଆମ ଲାଟ ସାହେବଙ୍କ କଥା ମନେ ପକାଇକି ଭାବୁଥିଲି, ତାଙ୍କୁ ମୁଁ ତଳେ ଦିନେ କହିଥିଲି, ମୋତେ କିଛି ଦିଅ କି ନ ଦିଅ, କିନ୍ତୁ ଫ୍ରିଡ଼ମ୍ ମୋତେ ଟିକେ ଦେଉଥିବ। ମୁଁ ଇଣ୍ଡିପେଣ୍ଡେଣ୍ଟ ସବୁବେଳେ ରହିବାକୁ ଚାହେଁ। ଆଉ ଏଇ ଜିନିଷଟା ମୋତେ ବି ଭାରି ଭାରି ପଡ଼ୁଛି। ଦେଖନ୍ତୁ, ଏବେ ବ୍ୟାଙ୍କ ଯିବାକୁ ବାହାରିଲା ବେଳେ ତାଙ୍କୁ କହିବାରେ ସେ କହିଲେ, ତୁମର ତ ଦୁଇଟା ଗୋଡ଼ ଅଛି, ହାତ ଅଛି, ତୁମେ ପରା ଇଣ୍ଡିପେଣ୍ଡେଣ୍ଟ ନାରୀ, ସେ ପାଇଁ ନିଜ କାମ ନିଜେ କର। ଆଉ ଏଇଠି ମୁଁ ମୁହଁ ଫୁଲେଇକି ବସିଥିଲି। ଆଉ ସେ ମୋ ମନ ଜାଣିକି କହିଲେ, ବୁଲିବାକୁ ଯିବ, ଆସ ମନ୍ଦିର ଯାଇକି ଆସିବା। କିନ୍ତୁ ତାଙ୍କ ପ୍ଲାନ୍ଟା କିଛି ଅଲଗା ହିଁ ଥିଲା। ଆଉ ମନ୍ଦିର ଗଲା ବେଳେ ମୋତେ ମନ୍ଦିରରୁ ସିଧା କୁଆଡ଼େ ନ ବୁଲେଇକି ଘରକୁ ଧରିକି ପଳେଇ ଆସିଲେ। ଆଉ ଦେଖନ୍ତୁ, ରାଗିଥିଲି ବୋଲି କେମିତି ଚକୋଲେଟ୍ ଦେଇକି ବି ମନେ